ଦୁନିଆର ସବୁଠାରୁ ଛୋଟ ଦେଶ ଯେଉଁଠି ରୁହନ୍ତି ମାତ୍ର 27 ଜଣ। କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ କେବଳ 27 ଜଣ ଲୋକ ବାସ କରନ୍ତି। ଏହା ଜାଣି ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଦୁନିଆର ସବୁଠାରୁ ଛୋଟ ଦେଶ ଇଂଲଣ୍ଡ ନିକଟରେ ଅବସ୍ଥିତ, ଯାହାର ନାଁ ହେଉଛି ଶ୍ରୀଲ୍ୟାଣ୍ଡ। ସମୁଦ୍ର ମଧ୍ୟରେ ରହିଛି ଏହି ଛୋଟ ଦେଶ। ଏହା ଏକ ଦୁର୍ଗ ଉପରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶମାନେ ଏହି ଦୁର୍ଗ ନିର୍ମାଣ କରିଥିଲେ, ପରେ ଏହାକୁ ବ୍ରିଟେନ୍ ପକ୍ଷରୁ ନଷ୍ଟ କରିଦିଆଯାଇଥିଲା। ସେବେଠାରୁ ଶ୍ରୀଲ୍ୟାଣ୍ଡକୁ ଅନ୍ୟ ଦେଶର ଲୋକମାନେ ନିଜର ଅଧୀନକୁ ନେଇଥିଲେ। ଏହି ଦେଶକୁ ମାଇକ୍ରୋ ରାଷ୍ଟ୍ର କୁହାଯାଏ। ପ୍ରାୟ 13 ବର୍ଷ ପୂର୍ବରୁ, ଅର୍ଥାତ୍ 9 ଅକ୍ଟୋବର 2012 ବ୍ରେଟ୍ସ ନାମକ ଜଣେ ବ୍ୟକ୍ତି ଏଠିକାର ପ୍ରିନ୍ସ ବୋଲି ଘୋଷଣା କରିଥିଲେ। ବ୍ରେଟ୍ସଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମାଇକେଲ ଏଠାରେ ଶାସନ କଲେ। ବର୍ତ୍ତମାନ ଶ୍ରୀଲ୍ୟାଣ୍ଡକୁ ସବୁଠାରୁ ଛୋଟ ଦେଶ ବୋଲି କୁହାଯାଉଛି, କିନ୍ତୁ ଏହାକୁ ଆନ୍ତଃରାଷ୍ଟ୍ରୀୟ ମାନ୍ୟତା ମିଳିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏଠାରେ କୌଣସି ହିଂସା ଦେଖିବାକୁ ମିଳିନାହିଁ କି କୌଣସି ଦେଶ ଏହା ଉପରେ ଆକ୍ରମଣ କରନ୍ତି ନାହିଁ। ଶ୍ରୀଲ୍ୟାଣ୍ଡରେ ଥିବା ଖମ୍ବର କ୍ଷେତ୍ରଫଳ 250 ମିଟର ରହିଛି।